ହ୍ୟାଲୋ ଫ୍ରେଣ୍ଡସ୍ ୱେଲକମ୍ ଟୁ ବନିତା ଦୀପ୍ତି ଏକ୍ସପ୍ଲୋର୍ସ ଯେଉଁଠି ଆପଣମାନେ ପାଆନ୍ତି ଏସ୍ଏ ଲେଟର୍ ସ୍ପିଚ୍ ଆପ୍ଲିକେସନ୍ ସ୍ଲୋଗାନସ୍ ପହେଲି ଜିକେ ମ୍ୟାଥ୍ ଇଂଲିଶ୍ ଗ୍ରାମର୍ ଓଡ଼ିଆ ଗ୍ରାମର୍ ଏମିତି ଅନେକ ଏଜୁକେସନାଲ୍ ଭିଡ଼ିଓ ଆଜି ଆମେ ତ୍ରିରଙ୍ଗା ପତାକା ବିଷୟରେ ଦଶରୁ ପନ୍ଦର ଲାଇନ୍ ଜାଣିବା ସମୟ ନଷ୍ଟ ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା ଭାରତର ଜାତୀୟ ପତାକାକୁ ତ୍ରିରଙ୍ଗା ପତାକା କୁହାଯାଏ ଏହି ରାଷ୍ଟ୍ର ପତାକାରେ ତିନୋଟି ମୁଖ୍ୟ ରଙ୍ଗ ଥିବାରୁ ଏହାର ନାମ ତ୍ରିରଙ୍ଗା ଅଟେ ଆମ ତ୍ରିରଙ୍ଗା ପତାକାର ନିର୍ମାଣକାରୀ ହେଉଛନ୍ତି ପିଙ୍ଗାଳି ଭେଙ୍କୟା ଉଣେଇଶହ ଏକୋଇଶ ମସିହାରେ ପିଙ୍ଗାଳି ଭେଙ୍କୟା ତ୍ରିରଙ୍ଗାକୁ ସର୍ବଭାରତୀୟ କଂଗ୍ରେସକୁ ପ୍ରଦାନ କରିଥିଲେ ପରେ ଏହା ଜାତୀୟ ପତାକାର ସ୍ୱୀକୃତି ପାଇଲା ଆମ ଦେଶର ରାଷ୍ଟ୍ରପତି ଭବନ ରାଜଭବନ ସଂସଦ ଭବନ ବିଧାନସଭା ନ୍ୟାୟାଳୟ ସଚିବାଳୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମସ୍ତ ସରକାରୀ ଅଫିସରେ ସବୁଦିନେ ଜାତୀୟ ପତାକା ଉଡ଼ାଯାଏ ରାଷ୍ଟ୍ରପତି ଉପରାଷ୍ଟ୍ରପତି ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିରେ ଜାତୀୟ ପତାକା ଲଗାଯାଇଥାଏ ଏହି ପତାକା ଆମ ଭାରତର ସାର୍ବଭୌମତ୍ୱର ପ୍ରତୀକ ଏହା ଆମ ଭିତରେ ଏକତା ଓ ସଦ୍ଭାବ ଆଣି ଦେଇଥାଏ ଏହି ପତାକାରେ ଥିବା ତିନୋଟି ରଙ୍ଗ ଯଥା ନାରଙ୍ଗୀ ରଙ୍ଗ ବୀରତ୍ୱ ଓ ତ୍ୟାଗର ବାର୍ତ୍ତା ଦେଇଥାଏ ଧଳା ରଙ୍ଗ ସତ୍ୟ ଶାନ୍ତି ପବିତ୍ରତାକୁ ସୂଚାଇଥାଏ ସବୁଜ ରଙ୍ଗ ସମୃଦ୍ଧି ଶ୍ରମ ଓ ବିଶ୍ୱାସକୁ ସୂଚାଇଥାଏ ତ୍ରିରଙ୍ଗା ମଧ୍ୟରେ ଥିବା ଅଶୋକ ଚକ୍ର ରଙ୍ଗ ଗାଢ଼ ନୀଳ ଏହା ନ୍ୟାୟ ଧର୍ମ ଓ ପ୍ରଗତିର ସୂଚନା ଦେଇଥାଏ ତ୍ରିରଙ୍ଗାର ଅଶୋକ ଚକ୍ରରେ ଚବିଶଟି ଅକ୍ଷ ରହିଛି ଯାହା ଚବିଶ ଘଣ୍ଟାର ସଙ୍କେତ ଦେବା ସହ ବିକାଶଶୀଳ ହେବାର ପ୍ରେରଣା ଦେଇଥାଏ ତ୍ରିରଙ୍ଗା ପତାକାର ଦୈର୍ଘ୍ୟ ଓ ପ୍ରସ୍ଥର ଅନୁପାତ ଥ୍ରୀ ଇଚ୍ ଟୁ ଟୁ ଅନୁପାତରେ ପ୍ରସ୍ତୁତ ହୁଏ ଜାତୀୟ ପତାକାକୁ କୌଣସି ପରିସ୍ଥିତିରେ ତଳେ ପକାଯାଏ ନାହିଁ ଚିରିଯାଇଥିଲେ ବା ଛିଣ୍ଡିଯାଇଥିଲେ ଏହାକୁ ଉଡ଼ାଇବା ନାହିଁ ସୂର୍ଯ୍ୟୋଦୟଠାରୁ ସୂର୍ଯ୍ୟାସ୍ତ ମଧ୍ୟରେ ଏହା ଉଡ଼ାଯାଇପାରିବ ସୂର୍ଯ୍ୟାସ୍ତ ପୂର୍ବରୁ ଏହାକୁ ସମ୍ମାନର ସହ ଓହ୍ଲାଇ ଆଣିବାକୁ ହୁଏ ଜାତୀୟ ପତାକାକୁ ଓହ୍ଲାଇବା କିମ୍ବା ଉଡ଼ାଇବା ସମୟରେ ସମସ୍ତେ ନିରବ ରହି ପତାକାକୁ ସମ୍ମାନ ଦେଖାଇବେ ଜାତୀୟ ପତାକାକୁ କେବଳ ଶୋକ ଦିବସ ସମୟରେ ଅର୍ଦ୍ଧନମିତ କରି ରଖାଯାଏ ପ୍ରତ୍ୟେକ ଭାରତୀୟ ଜାତୀୟ ପତାକାକୁ ସମ୍ମାନ ପ୍ରଦାନ କରିବା ସୁନିଶ୍ଚିତ ଏପରି ନକଲେ ଦଣ୍ଡ ମିଳିଥାଏ आशाकु पिला भिडियो तुम मै हेल्पफुल हे करो, लकमेन्ट करो, सेयर करो, रे च्यानेल्रे थिले या निश्चय सब्सक्राइब बेल बटन को प्रेस करो। थ्याङ्क यू स्टे कनेक्टेड किप वाचिंग